ନିହାତି ଭାବେ କମଳାକାନ୍ତ, ଦେଖନ୍ତୁ ଗଣତନ୍ତ୍ରର ଇଏ ହେଉଛି ମହାନ ପର୍ବ ଯେଉଁଠି ସମସ୍ତେ ସାମିଲ ହେବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ସକାଳ 10ଟା ସୁଦ୍ଧା ପାଖାପାଖି ଲୋକମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି। ଯେହେତୁ ପ୍ରବଳ ଉତ୍ତାପ ରହିଛି, ରୌଦ୍ରତାପ ଅଧିକ ଧୀରେ ଧୀରେ ବଢ଼ୁଛି, ଅଂଶୁଘାତର ଶିକାର ମଧ୍ୟ ଅନେକ ଲୋକ ହେଉଛନ୍ତି, ବିଭିନ୍ନ ଜାଗାରୁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ସେହି ହିସାବରେ ଲୋକମାନେ ପ୍ରିଫର କରିଛନ୍ତି ଯେ ସକାଳୁ ଲୋକମାନେ ଆସିବେ ଏବଂ ଭୋଟ ଦେବେ। ଆମେ ଆସି ପହଞ୍ଚିଛୁ ବରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରେ ପହଞ୍ଚିଛୁ। ଇଏ ହେଉଛି 132 ନମ୍ବର ବୁଥ ଯେଉଁଠି ଲୋକମାନେ ସକାଳୁ ଆସିକି ଭୋଟ ଦେଉଛନ୍ତି। ପ୍ରବଳ ଗୁଳୁଗୁଳି ଗରମ ଅଛି, କିନ୍ତୁ ଲୋକମାନେ ଆସିଛନ୍ତି, ଭୋଟ ଦେଉଛନ୍ତି। କାହିଁକିନା ଭୋଟ ହେଉଛି ତାଙ୍କର ମତଦାନ, ଇଏ ହେଉଛି ଗୋଟିଏ ବଡ଼ ଅଧିକାର ସେମାନଙ୍କର। ଭୋଟ ଦେବେ ନିର୍ବାଚନ ସମୟରେ, ପ୍ରତିନିଧି ସେମାନେ ଚୁଜ୍ କରିବେ, ଇଏ ହେଉଛି ବଡ଼ ସମୟ। ଲୋକମାନେ ସକାଳୁ ଖରାକୁ ଖାତିର ନ କରି ଆସିଛନ୍ତି, ବୃଦ୍ଧ ହୁଅନ୍ତୁ, ବୟସ୍କ ହୁଅନ୍ତୁ ବା ଯୁବପିଢ଼ି ହୁଅନ୍ତୁ, ସମସ୍ତେ ଭୋଟ ଦେବା ପାଇଁ ଆସିଛନ୍ତି, ପ୍ରତିକ୍ରିୟା ନେବା। ଭାଇ କେତେବେଳୁ ଆସିଲେଣି ଭୋଟ ଦେବା ପାଇଁ? 7:30ରୁ ମୁଁ ଆସିକି ବର୍ତ୍ତମାନ ଏଠି ପହଞ୍ଚିଲିଣି, ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ଦେଇପାରି ନାହିଁ। ସରକାରଙ୍କର ଗୁଳୁଗୁଳି ପ୍ରବଳ ବେଗରେ ହେଉଛି, ସରକାର ତ ଛାଉଣୀର ବ୍ୟବସ୍ଥା ଠିକ୍ କରାଯାଇନି, ପାନୀୟ ବ୍ୟବସ୍ଥା ମଧ୍ୟ ଠିକ୍ ସେ ବ୍ୟବସ୍ଥା କରାଇ ନାହିଁ। ତେଣୁ ବୃଦ୍ଧ ଲୋକମାନଙ୍କ ପାଇଁ ମଧ୍ୟ ଅବ୍ୟବସ୍ଥା ଏକ ପ୍ରକାର କହିଲେ ଅତୃପ୍ତି ହେବ ନାହିଁ। ତେଣୁ ଲୋକମାନେ ଲାଇନ୍ ରହିକି ଅପେକ୍ଷା କରିଛୁ ଭୋଟ ଦେଇକି, ନିଶ୍ଚିତ ଭାବରେ ଭୋଟ ଦେଇକି ସେଇ 7ଟା ବେଳୁ ଜରୁରୀ। ପ୍ରତିକ୍ରିୟା ଯେ ଲୋକମାନେ ସମସ୍ତେ ଆସିଛନ୍ତି, ଭୋଟ ଦେଉଛନ୍ତି, କାହିଁକିନା ଗଣତନ୍ତ୍ରର ଇଏ କମଳାକାନ୍ତ ମହାନ ପର୍ବ। 132 ନମ୍ବର ବୁଥରେ ଏବେ ଲୋକମାନେ ଆସିଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି ଯେଉଁମାନେ ଭୋଟ ଦେବା ପାଇଁ ଏବେ ଲମ୍ବା ଲାଇନ୍ କରି ଛିଡ଼ା ହୋଇଛନ୍ତି। ସିସିଟିଭି ସର୍ଭେଲାନ୍ସକୁ ଏଠି ଗୁରୁତ୍ୱ ଦିଆଯାଇଛି, ଯେଭଳି ଭାବରେ ସମସ୍ତେ ଭୋଟ ଦେଉଛନ୍ତି। ଗାଁର ସମସ୍ତେ ମହିଳା ପୁରୁଷ ଦୁଇଟି ଲାଇନ୍ କରାଯାଇଛି, ବିଧି ବ୍ୟବସ୍ଥା ଭିତରେ ସମସ୍ତେ ଭୋଟ ଦେବେ। ମ୍ୟାଡାମ୍ କେତେବେଳୁ ଭୋଟ ଦେବା ପାଇଁ ଆସିଲେଣି? 7:30 ଖରା ଗୁଳୁଗୁଳିରେ ବ୍ୟବସ୍ଥା କେମିତି ହେଇଛି? ଜୋର ଗରମ ହଉଛି, 6ଟା ବେଳେ ଆଇଲିଣି, ପ୍ରବଳ ଗରମ ଦେଖେଲା ବେଳେ ଆଇକି ପଶିଯାଉଛି ନା, ଆମେ ପଶିକି ରହିଛୁ ଲାଇନ୍ରେ ରହିଛୁ। ଇଏ ଦେଖୁଛନ୍ତି ଚିତ୍ର ଯେ ଲୋକମାନେ ବର୍ତ୍ତମାନ ଭୋଟ ଦେବା ପାଇଁ ଧୀରେ ଧୀରେ ଆସୁଛନ୍ତି, ଯେହେତୁ ପ୍ରବଳ ଗୁଳୁଗୁଳି ଉତ୍ତାପ ମଧ୍ୟ ରହିଛି, କିନ୍ତୁ ଲୋକମାନଙ୍କର ଜୋସ୍ କମି ନାହିଁ, ସମସ୍ତେ ଭୋଟ ଦେବା ପାଇଁ ଆସୁଛନ୍ତି ବଡ଼ ପର୍ବରେ। ଯେହେତୁ ରାଜ୍ୟରେ ଇଏ ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନରେ କ୍ଷମା କରିବେ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଏ ସବୁ ଜାଗାରେ ନିର୍ବାଚନ ହେଉଛି। ଇଏ ଶେଷ ପର୍ଯ୍ୟାୟ ନିର୍ବାଚନରେ ଲୋକମାନେ ପହଞ୍ଚୁଛନ୍ତି, ଯେତେ ଗରମ ଗୁଳୁଗୁଳି ହେଲେ ବି ଯେହେତୁ ନିର୍ବାଚନରେ ଇଏ ହେଉଛି ବଡ଼ ପର୍ବ, ସମସ୍ତେ ନିଜକୁ ସାମିଲ କରୁଛନ୍ତି। ଏବଂ ବ୍ୟବସ୍ଥା କେଉଁଠି ହୋଇଛି, ଅବ୍ୟବସ୍ଥା ମଧ୍ୟ କେଉଁଠି ହେଇଛି? ସାର୍ କେତେବେଳେ ଭୋଟ ଦେବା ପାଇଁ ଆପଣ ଆସିଲେ? 6:30 ଏପର୍ଯ୍ୟନ୍ତ ଦେଇନାହାନ୍ତି, ଲାଇନ୍ର ବ୍ୟବସ୍ଥା କେମିତି ହେଇଛି ଲୋକମାନଙ୍କ ପାଇଁ? ଦୁଇଟା ଲାଇନ୍ ହେଇଛି, ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ମହିଳାଙ୍କ ପାଇଁ ଗୋଟେ ଲାଇନ୍, ପୁରୁଷଙ୍କ ପାଇଁ ଗୋଟେ ଲାଇନ୍, ସମ୍ବେଦନଶୀଳ ବୁଥ ମାନଙ୍କରେ ପ୍ରପର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାର୍ ଆପଣ କେତେବେଳେ ଆସିଲେ? 7:00 ବେଳୁ ଆସି ଠିଆ ହେଇଛୁ, ଆଉ କ'ଣ ଲାଇନ୍ ନାଗିଛୁ? ଆଉ ଏଇଟା 5ଟା ୱାର୍ଡରେ ଗୋଟେ ବୁଥ, ଲୋକ ସଂଖ୍ୟା ଟିକେ ଅଧିକା, ଆଉ ଭୋଟ ଦିଆ ଚାଲିଛି, ଆଉ ଅନ୍ୟ ୱାର୍ଡରେ ଗୋଟେ ବୁଥ, ଗୋଟେ ୱାର୍ଡରେ ଗୋଟେ ବୁଥ, ମୁଁ ଜାଣି ପରିସ୍ଥିତି ଏଠି ଦେବା ବେଳେ ବିଶୃଙ୍ଖଳା କିଛି ହେଇଛି ନା? ଚାଲିଛି, ଠିକ ଚାଲିଛି, ସବୁ ସୁବିଧା ଠିକ ଅଛି, ଠିକ ଅଛି। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।